ବୃକ୍ଷରୋପଣ ଉପରେ ନଜର ରଖିବ ସାଟେଲାଇଟ୍। ଗଛ କେବେ ଲଗା ହୋଇଥିଲା, କେଉଁ ଗଛ କେତେ ଦିନରେ କେତେ ବୃଦ୍ଧି ହୋଇଛି, ସେ ସବୁର ନଜର ରଖିବ ସାଟେଲାଇଟ୍। ଏଥିପାଇଁ ବନୀକରଣ କରାଯାଉଥିବା ଅଞ୍ଚଳକୁ GIS ଦ୍ୱାରା ମନିଟରିଂ କରାଯିବ। ଏଭଳି ଟେକ୍ନୋଲୋଜି ବ୍ୟବହାର କରି ରାଜ୍ୟରେ ଜଙ୍ଗଲ ଉପରେ ନଜର ରଖିବାକୁ ଯୋଜନା କରିଛି ବନ ବିଭାଗ। ଯେତିକି ବୃକ୍ଷରୋପଣ କରାଯାଇଛି ତାହାର ତଥ୍ୟ ମଧ୍ୟ ୱେବସାଇଟ୍ରେ ରଖାଯାଇଛି। ଏହାଦ୍ୱାରା 3 ବର୍ଷର ସାଟେଲାଇଟ୍ ତଥ୍ୟ ଅନୁଯାୟୀ ବୃକ୍ଷ କେତେ ବୃଦ୍ଧି ହୋଇଛି ଜଣାପଡ଼ିବ। ସେହିପରି କେନ୍ଦ୍ରର ନଗର ବନ ଯୋଜନାରେ ରାଜ୍ୟର 5ଟି ମହାନଗର ନିଗମରେ ସହର ମଧ୍ୟରେ ଜଙ୍ଗଲ ସୃଷ୍ଟି କରାଯିବ। ଗତକାଲି ସଚିବାଳୟରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ସହ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଆଲୋଚନା ହୋଇଛି। ଏହି ପ୍ରକଳ୍ପ ପାଇଁ କେନ୍ଦ୍ର ପ୍ରଥମ ପର୍ଯ୍ୟାୟରେ 2 କୋଟି ଦେବ ଓ ସମୁଦାୟ 12 କୋଟି 90 ଲକ୍ଷ ଖର୍ଚ୍ଚ ହେବ ବୋଲି କହିଛନ୍ତି PCCF ସନ୍ଦୀପ ତ୍ରିପାଠୀ। ମାନେ ସହର ଅର୍ବାନ ଏରିଆରେ ଗୋଟେ ପାର୍କ ତ ବହୁତ ଅଛି, କିନ୍ତୁ ଜଙ୍ଗଲ ଭଳିଆ ନାହିଁ। ସେ ଲୋକ ଯାଇକିରି ଯେମିତି ହେଲେ ଜଙ୍ଗଲ ଭଳିଆ ଫିଲ୍ କରିବ। ମଧ୍ୟ ଚାନ୍ଦକା ଅଛି, କିନ୍ତୁ ହେଲେ ବି ସବୁଆଡ଼େ କ୍ରିଏଟ୍ କରାହବ। ସେ 10 ହେକ୍ଟରରୁ 50 ହେକ୍ଟର ଜମି ଆଇନଠେବେ କରିବ। ମୋଷ୍ଟଲି ଫରେଷ୍ଟ ଲ୍ୟାଣ୍ଡ ରହିବା କଥା। ଫରେଷ୍ଟ ଲ୍ୟାଣ୍ଡ ଯଦି ନାହିଁ, ଦେନ୍ ଆମେ ଖାଲି ରେଭେନ୍ୟୁ ଫରେଷ୍ଟ ବି ନେଇପାରିବା। ସୋ ଆମର ସମୁଦାୟ ମିଶେଇକିରି 2ଟା ଜାଗାରେ 50 ହେକ୍ଟର, 2ଟା ଜାଗାରେ 25 ହେକ୍ଟର, 2ଟା ଜାଗାରେ 10 ହେକ୍ଟର ହେଇକିରି ଆଇଡେଣ୍ଟିଫାଇ ହେଇକିରି 12 କୋଟି 90 ଲକ୍ଷର ପ୍ରପୋଜାଲ 5ଟା ଜାଗାରେ ଅଲରେଡି ଯାଇସାରିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ପଠେଇ ଦେଇଛୁ। ଓଡ଼ିଶାରେ ଯେଉଁ 5ଟି ମହାନଗରରେ ନଗର ବନ ଯୋଜନା କରାଯିବାକୁ ନିଷ୍ପତ୍ତି ନିଆଯାଇଛି ତାହା ପୁନେର ଓଆର୍ଜେରେ 40 ଏକର ପାହାଡ଼ରେ ହୋଇଥିବା ବନୀକରଣକୁ ରୋଲ୍ ମଡେଲ୍ ହିସାବରେ ଗ୍ରହଣ କରାଯିବ। କେବଳ ଜଙ୍ଗଲ ସୃଷ୍ଟି କଲେ ହେବ ନାହିଁ, ତାହାର ରକ୍ଷଣାବେକ୍ଷଣ କରିବା ବି ଆବଶ୍ୟକ ବୋଲି କହିଛନ୍ତି ପରିବେଶବିତ୍। ସେହିପରି GIS ଏବଂ GPS ବନ ବିଭାଗର ପ୍ଲାନିଂ ଏବଂ ପ୍ରୋଗ୍ରାମିଂ ପାଇଁ ବେଶ ସହାୟକ ହେବ ବୋଲି ସେ ମତ ଦେଇଛନ୍ତି। ଯେଉଁ ଗଛ ସବୁ ରୋପଣ କରାଯାଉଛି ସେଠି ତାକୁ ଟ୍ୟାଗ୍ କରାଯାଉଛି, ଏବଂ ସେଇଟାକୁ ଆମେ GPS ମାଧ୍ୟମରେ ଜାଣିପାରିବା ସେ ଗଛ ବଞ୍ଚିଲା କି ନାହିଁ, ତାର କେମିତି ଗ୍ରୋଥ୍ ହେଉଛି ଏବଂ କେଉଁଠି ସମସ୍ୟା ରହିଛି। ଜଙ୍ଗଲମାନଙ୍କରେ ବନୀକରଣ କରାଯାଉଛି କାହିଁକିନା ସେଠି ଗଛ ସଂଖ୍ୟା ବହୁତ କମିଯାଇଛି, ସେଠି ମଧ୍ୟ ଏଇ GPS ମାଧ୍ୟମରେ ଆମେ ମ୍ୟାପିଂ କରୁଛେ ତାର ଆକାର କେତେ ବୃଦ୍ଧି ପାଉଛି ବା କମୁଛି। ଏସବୁ ଇନଫର୍ମେସନ୍ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଡେଟାବେସ୍ ସୃଷ୍ଟି କରାଯାଉଛି। ଗତ କିଛି ବର୍ଷ ହେଲା ରାଜ୍ୟରେ ଜଙ୍ଗଲର ପରିମାଣ ବଢ଼ିବାରେ ଲାଗିଛି। ସେହିପରି ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣକୁ ମଧ୍ୟ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଇଛି। ରିପୋର୍ଟ ମୁତାବକ କେବଳ ଗତ ବର୍ଷ 928 ବର୍ଗ ହେକ୍ଟର ଜଙ୍ଗଲ ବୃଦ୍ଧି ପାଇଥିବା ବେଳେ 10 ବର୍ଷରେ ପ୍ରାୟ 2000 କିଲୋମିଟର ଜଙ୍ଗଲ ବଢ଼ିଛି। ତେବେ ଚଳିତ ବର୍ଷ 15 କୋଟି ବୃକ୍ଷରୋପଣ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ 13 କୋଟି 70 ଲକ୍ଷ ଗଛ ଲଗା ସରିଲାଣି। ଏଭଳି ସ୍ଥିତିରେ ଯଦି ମହାନଗର ମଧ୍ୟରେ ଜଙ୍ଗଲ ସୃଷ୍ଟି କରାଯାଏ ତାହା ସହରବାସୀଙ୍କ ସ୍ୱାସ୍ଥ୍ୟ ଓ ମନୋରଞ୍ଜନ ପାଇଁ ବେଶ୍ ଉପଯୋଗୀ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।